ପିପିଲିରେ ହେବାକୁ ଥିବା ଉପନିର୍ବାଚନ ପାଇଁ ବିଜେଡ଼ି ଦଳ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ପରିବାର ଭିତରେ ଅସନ୍ତୁଷ୍ଟ ବଢ଼ି ଚାଲିଥିବା ଭଳି ଚର୍ଚ୍ଚା ଚାଲିଥିବା ବେଳେ ମୁହଁ ଖୋଲିଛନ୍ତି ମା ପ୍ରତିଭା ମହାରଥୀ। ଦଳ ତାଙ୍କ ପରିବାରରୁ ପ୍ରାର୍ଥୀ ଦେଇଥିବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରତିଭା। ପିପିଲିରେ ବିଜେଡ଼ି ଟିକେଟରେ ପ୍ରାର୍ଥୀ ହେବା ନେଇ ଉଭୟ ପ୍ରତିଭା ଓ ପୁଅ ରୁଦ୍ରଙ୍କୁ ନେଇ ଦଳ ମଧ୍ୟରେ ମନ୍ଥନ ଚାଲିଥିଲା, କିନ୍ତୁ ଏବେ ଏହା ସ୍ପଷ୍ଟ ହୋଇସାରିଛି। ପୁଅ ରୁଦ୍ର ଟିକେଟ ପାଇଥିବାରୁ ତାଙ୍କ ପରିବାର ବହୁତ ଖୁସି ଥିବା ପ୍ରତିଭା ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ରକୁ ଏବଂ ଆମ ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଠୁ ବଳି ବଡ଼ ଖୁସି ଖବର କିଛି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ମୋର ପୁଅ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛି ବିଜୁ ଜନତା ଦଳ ତରଫରୁ, ମୁଁ ମା' ହିସାବରେ ବୋଧେ ଆଇ ଆମ୍ ଦ ହାପିଏଷ୍ଟ ୱାନ୍। ଏବଂ ମୋର ସବୁପ୍ରକାର ବ୍ଲେସିଂସ୍ ମୋ ପୁଅ ପାଇଁ ନିଶ୍ଚିତ ଭାବରେ ରହିବ, ଏଇଟା କହିବା ବି ଆବଶ୍ୟକ ପଡ଼ିବନି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂସ୍, ନିର୍ବାଚନ ମଣ୍ଡଳୀର ବ୍ଲେସିଂସ୍ ଏବଂ ଆମ ପରିବାରର ସମସ୍ତଙ୍କର ବ୍ଲେସିଂସ୍ରେ ମୋ ପୁଅ ବିପୁଳ ଭୋଟ୍ରେ ବିଜୟ ଲାଭ କରିବ।